ଆଜି ମଧ୍ୟାହ୍ନର ଦଶଟି ବଡ଼ ଖବର ଗ୍ରାମୀଣ ଭିତ୍ତିଭୂମି ବିକାଶକୁ ସରକାରଙ୍କ ଗୁରୁତ୍ୱ କ୍ଷୁଦ୍ର ଋଣ ବିତରଣରେ ଓଡ଼ିଶା ପ୍ରଥମ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ଘୋଷିତ ପ୍ରଭାତ ମହାପାତ୍ର ଏବଂ ବିଦ୍ୟୁତ୍ ଦାସଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର ଓଡ଼ିଶାରେ ସତେଇଶ ଦଶମିକ ଅଟସ୍ତରୀ ଜିଭିଡବ୍ଲ୍ୟୁ ସୌରଶକ୍ତି ଉତ୍ପାଦନ ସମ୍ଭାବନା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍କେ ସିଂ ବେଦାନ୍ତ ଆଲୁମିନିୟମ୍ ଝାରସୁଗୁଡ଼ାକୁ ବୃହତ୍ ରପ୍ତାନୀକାରୀ ପୁରସ୍କାର ଘୋଷିତ আন্ধ্রে তোট দেখ ওশ্রাতে অজাড় দেভাব বতুগাল বর্ষকর অমল বাত্যা মেগোম প্রভাব সব জেলাপাল ফসল ক্ষয়োর্ট মানি এসআর সি ডেম্বর বার তিধা ক্ষেত্র পরিদর্শন করে রিপোর্ট দেওয়া নির্দেশ মাট্রিক ছাত্রছাত্রী নমুনা প্রশ্নপত্র জারি পরীক্ষার্থী নিকটে পুকুর শিক্ষা অধিকারী নির্দেশ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏସ୍ମା ଲାଗୁ ଆଜିଠାରୁ ଆଗାମୀ ଛଅ ମାସ ପର୍ଯ୍ୟନ୍ତ ହେଲା ଲାଗୁ ରାଜ୍ୟରେ ଦଶ ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ବିଦ୍ୟୁତ୍ ସଂଯୋଗ ଦେଇଛି ଟାଟା ପାୱାର ପୁରୀରେ ଶୃଙ୍ଖଳିତ ହେବ ଜଗା ଦର୍ଶନ ଏସି ଟନେଲ ପାଇଁ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ଆଜି ମଧ୍ୟାହ୍ନର ଦଶଟି ବଡ଼ ଖବରକୁ ଏଇଠି ରଖୁଛୁ ନମସ୍କାର